ଆଜିକାଲି ଖରାପ ଜୀବନଶୈଳୀ ପାଇଁ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଯୁବକମାନେ ଏହାର ସର୍ବାଧିକ ଶିକାର ହେଉଛନ୍ତି। କୋଭିଡ ପିରିୟଡ଼ ଠାରୁ ଗୋଟିଏ ସ୍ଥାନରେ ଘଣ୍ଟା ଘଣ୍ଟା ବସି କାମ କରିବା, ଲାପଟପ୍ କିମ୍ବା କମ୍ପ୍ୟୁଟରରେ କ୍ରମାଗତ ଭାବରେ କାମ କରିବା, ବ୍ୟାୟାମ ନ କରିବା, ଘରେ ରହିବା ଇତ୍ୟାଦି। ମୋଟାପଣ, ଉଚ୍ଚ ରକ୍ତରେ ଶର୍କରା ସ୍ତର, ଖରାପ କୋଲେଷ୍ଟ୍ରଲ ଶରୀରରେ ଅନେକ ସମସ୍ୟା ବଢ଼ିବାରେ ଲାଗିଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଏହି ସମସ୍ତ ରୋଗ ଭଲ ହୋଇପାରିବ, ସେଗୁଡ଼ିକ ଘଟିବା ପୂର୍ବରୁ ଏହାକୁ ରୋକାଯାଇପାରିବ ଏବଂ ସେମାନଙ୍କ ପାଇଁ ସବୁଠାରୁ ବଡ଼ ଉପଚାର ହେଉଛି ନିୟମିତ ଚାଲିବା। ଡାକ୍ତରମାନେ କୁହନ୍ତି, ଯଦି ଆପଣ ନିୟମିତ ଭାବେ ପ୍ରତିଦିନ ଅନେକ ହଜାର ଷ୍ଟେପ୍ ଚାଲନ୍ତି, ତେବେ ସୁସ୍ଥ ରହିବା ପାଇଁ ଆପଣଙ୍କୁ ଅନ୍ୟ କୌଣସି ବ୍ୟାୟାମ କରିବାକୁ ପଡ଼ିବ ନାହିଁ। ଏହି ଉପାୟରେ ଆପଣ ମଧୁମେହ ପରି ଅସୁସ୍ଥ ରୋଗରୁ ମୁକ୍ତି ପାଇପାରିବେ। ଗୋଟିଏ ପ୍ରଶ୍ନ ସର୍ବଦା ରହିଥାଏ, ପ୍ରତିଦିନ କେତେ ଷ୍ଟେପ୍ ଚାଲିବା ଉଚିତ? ଆମେରିକୀୟ କାଉନସିଲ୍ ଅଫ୍ ଏକ୍ସରସାଇଜ୍ ଅନୁଯାୟୀ ଆପଣ ଦିନକୁ 2500 ଷ୍ଟେପ୍ ଚାଲିବା ଦ୍ୱାରା ସୁସ୍ଥ ରହିପାରିବେ। ତେବେ ଅନେକ ଏକ୍ସପର୍ଟ ଦିନକୁ ଅତି କମରେ 10,000 ଷ୍ଟେପ୍ ଚାଲିବାକୁ ପରାମର୍ଶ ଦେଇଥାନ୍ତି। ଆଜିକାଲି ବଜାରରେ ସ୍ମାର୍ଟ ଘଣ୍ଟା ମଧ୍ୟ ଆପଣଙ୍କ ଷ୍ଟେପ୍କୁ କାଉଣ୍ଟ କରେ ଏବଂ ଲୋକଙ୍କୁ ପ୍ରତିଦିନ 10,000 ଷ୍ଟେପ୍ ଚାଲିବାର ଲକ୍ଷ୍ୟ ଦେଇଥାଏ। କିନ୍ତୁ ପ୍ରଶ୍ନ ହେଉଛି ଯେ ସମସ୍ତେ 10,000 ଷ୍ଟେପ୍ ଚାଲିବା ଉଚିତ କି? ବୟସ ଅନୁଯାୟୀ ପିଲା, ମଧ୍ୟମ ବୟସ୍କ ଏବଂ ବରିଷ୍ଠ ବ୍ୟକ୍ତିଙ୍କ ପାଇଁ ଚାଲିବାର ଗଣନା ପ୍ରକୃତରେ ଅଲଗା ଅଲଗା। ଏହି ପରିପ୍ରେକ୍ଷୀରେ ଦିଲ୍ଲୀର ଜଣେ ଜଣାଶୁଣା ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସଞ୍ଜୟ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ଅତି କମରେ 10,000 ଷ୍ଟେପ୍ ଚାଲିବା ଉଚିତ। ଏହା ହୃଦୟକୁ ସୁସ୍ଥ ରଖେ। ଏହା ମଧୁମେହ, ହୃଦରୋଗ, ଷ୍ଟ୍ରୋକ୍, ମେଦବହୁଳତା, ଉଦାସୀନତା, ସ୍ତନକୋଲନ କର୍କଟ ଇତ୍ୟାଦି ଖରାପ ଜୀବନଶୈଳୀ ସମ୍ବନ୍ଧୀୟ ରୋଗରୁ ମଧ୍ୟ ରକ୍ଷା କରିଥାଏ। କେତେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦୈନିକ 4ରୁ 5,000 ଷ୍ଟେପ୍ ଚାଲିବା ସୁସ୍ଥ, କିନ୍ତୁ 10,000 ଷ୍ଟେପ୍ ପର୍ଯ୍ୟନ୍ତ ଚାଲିବା ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରେ ନାହିଁ। ଡକ୍ଟର ସଞ୍ଜୟ କହିଛନ୍ତି ଯେ ସେ ପିଲାମାନଙ୍କ ପାଇଁ ଚିନ୍ତିତ। ପିଲାମାନେ ନିୟମିତ ଖେଳିବା ଏବଂ ଡେଇଁବା ଉଚିତ। ପିଲାମାନେ ପ୍ରତିଦିନ ଅତି କମରେ 1.5 ଘଣ୍ଟା ପର୍ଯ୍ୟନ୍ତ ବିନା ବାଧାରେ ଖେଳିବା ଏବଂ ଡେଇଁବା ଉଚିତ। ଏଥିରେ ସେମାନେ ସୁସ୍ଥ ରହିବେ ଏବଂ ସବୁ କ୍ଷେତ୍ରରେ ଉନ୍ନତି କରିବେ। କେତେ କିଲୋମିଟର 10,000 ଷ୍ଟେପ୍ ହେବ? ଏହି ଦୂରତା ଅତିକ୍ରମ କରିବାକୁ ପ୍ରାୟ 2.5 ଘଣ୍ଟା ଲାଗିପାରେ। ଯଦିଓ 10,000 ଫୁଟର ଦୂରତା ବୟସ ଅନୁସାରେ ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ଏହା କରିବାର ସମୟ ମଧ୍ୟ ଭିନ୍ନ ଭିନ୍ନ ହୋଇପାରେ। ଏକ ଅଧ୍ୟୟନ ଅନୁଯାୟୀ ବୟସ ସହିତ ଷ୍ଟେପ୍ର ସଂଖ୍ୟା ମଧ୍ୟ ଭିନ୍ନ ହୋଇଥାଏ। 40 ବର୍ଷୀୟ ମହିଳାଙ୍କ ପାଇଁ କେତେ ହଜାର ଷ୍ଟେପ୍ ଚାଲିବା ଭଲ? ଦୈନିକ 12,000 ଷ୍ଟେପ୍ ଭଲ। 40ରୁ 50 ବର୍ଷ ବୟସ୍କ ମହିଳାମାନେ 11,000 ଷ୍ଟେପ୍ ଚାଲିବା ଉଚିତ। ସେହିପରି 50ରୁ 60 ବର୍ଷର ବୃଦ୍ଧାମାନେ 10,000 ଷ୍ଟେପ୍ ଚାଲିବା ଭଲ। 60 ବର୍ଷରୁ ଅଧିକ ମହିଳାମାନେ 8,000 ଷ୍ଟେପ୍ ଚାଲିବା
ଠିକ୍ ସେହିପରି 18ରୁ 50 ବର୍ଷର ପୁରୁଷମାନେ ଦୈନିକ 12,000 ଷ୍ଟେପ୍ ଚାଲିବା ଉଚିତ। 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷମାନେ ଦୈନିକ 11,000 ଷ୍ଟେପ୍ ଚାଲିବା ଭଲ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି ଯେ ସାଧାରଣ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଉପରୋକ୍ତ ଚାର୍ଟ ବୟସ ଅନୁସାରେ ଚାଲିବା ପାଇଁ କେତେ ଷ୍ଟେପ୍ ନିର୍ଣ୍ଣୟ କରାଯାଇଛି, କିନ୍ତୁ ଯଦି ଜଣେ ବ୍ୟକ୍ତି ଓଜନ କମ୍ କରିବାକୁ ଭାବୁଛନ୍ତି ତେବେ ସେ ତାଙ୍କର ଚାଲିବା ବୃଦ୍ଧି କରିବା ଉଚିତ। ଏହା ବ୍ୟତୀତ ଶରୀରର ବିଭିନ୍ନ ଅଙ୍ଗରେ ଜମା ହୋଇଥିବା ଚର୍ବି ଅନୁଯାୟୀ ମେଦବହୁଳ ବ୍ୟକ୍ତିମାନେ ମଧ୍ୟ କିଛି ବ୍ୟାୟାମ କରିବା ଉଚିତ। ଯଦି କେହି ମଧୁମେହ କିମ୍ବା ଅଧିକ ଶର୍କରା ସମସ୍ୟାରେ ପୀଡ଼ିତ, ତେବେ ସେହି କ୍ଷେତ୍ରରେ ଡାକ୍ତରମାନେ ତାଙ୍କୁ ପ୍ରତିଦିନ 12,000ରୁ ଅଧିକ ଚାଲିବାକୁ ପରାମର୍ଶ ଦେଇଥାନ୍ତି। ତେବେ ଆସନ୍ତୁ ଏହି ଷ୍ଟେପ୍ ଅନୁସାରେ ବୟସ ଅନୁପାତରେ ଯଦି ଆମେ ଚାଲିବା ତାହେଲେ ଆମ ଶରୀରକୁ ଆମେ ନିଶ୍ଚିତ ଭାବରେ ସୁସ୍ଥ ରଖିପାରିବା ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ରଖିବା ପାଇଁ ହେଲେ ନିୟମିତ ଆମକୁ ଚାଲିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ଚାଲିଲେ ଆମେ ନିରୋଗ ରହିବା ଏବଂ ମନ ମଧ୍ୟ ପ୍ରଫୁଲ୍ଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ।